ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧିନିୟମ ନିଷ୍ପତ୍ତି ବିରୁଦ୍ଧରେ ଭଦ୍ରକ ବିଜେପି ଯୁବ ମୋର୍ଚ୍ଚାର ବିରୋଧ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବର। ବିଶ୍ୱବିଦ୍ୟାଳୟ ଅଧିନିୟମ 1999 ସଂଶୋଧନ ନେଇ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଆଜି ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ନିଷ୍ପତ୍ତି ନ ବଦଳାଇଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଓଡ଼ିଶା ସରକାରଙ୍କ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ରାଜ୍ୟର ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ସହ ଏହା ଛାତ୍ରଛାତ୍ରୀ ବିରୋଧୀ ବୋଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଶିକ୍ଷାକୁ ନେଇ ଶାସକ ଦଳର ଏଭଳି ରାଜନୈତିକ ଷଡ଼ଯନ୍ତ୍ରକୁ ଭଦ୍ରକ ଯୁବ ମୋର୍ଚ୍ଚା ପକ୍ଷରୁ କଡ଼ା ବିରୋଧ କରାଯାଇଛି। ସରକାର ଏଭଳି ଶିକ୍ଷା ବିରୋଧୀ ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ବିଜେପି ଯୁବ ମୋର୍ଚ୍ଚା ଏହାର ପ୍ରତିବାଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛି। ଆପଣମାନେ ଜାଣିଥିବେ ଗତ 4 ତାରିଖ ଦିନ କ୍ୟାବିନେଟ୍ରେ ଗୋଟେ ଅର୍ଡ଼ିନାନ୍ସ ପାସ୍ ହେଇଛି, ଆମର ଶିକ୍ଷା ନୀତିକୁ ମୋଡ଼ିଫାଏ କରାହେଇଛି। ଇଏ ଯେଉଁ ଶିକ୍ଷାନୀତି ମୋଡ଼ିଫାଏ କରାହେଇଛି ତାହା ଆମେ ଭାବୁଛୁ ଠିକ୍ ହୋଇନାହିଁ। କାହିଁକି ନା ଯାହା ଥିଲା ଆମର ଯେଉଁ ୟୁନିଭର୍ସିଟିମାନଙ୍କର ଅଟୋନୋମି ରହିଛି, ଏଇ ନୂତନ ନୀତି ଦ୍ୱାରା ସେଇ ଅଟୋନୋମି କ୍ଷୁର୍ଣ୍ଣ ହେଉଛି ଏବଂ ସରକାର ଯେଉଁ ନୀତି ପ୍ରଣୟନ କରିବାକୁ ଚାହୁଁଛନ୍ତି ତାଦ୍ୱାରା ଶିକ୍ଷାର ରାଜନୀତିକରଣ କରାଯାଉଛି ବୋଲି ଆମେ ଭାବୁଛୁ। ଇଏ ଯେଉଁ ଶିକ୍ଷାନୀତିକୁ ମୋଡ଼ିଫାଏ କରି ବର୍ତ୍ତମାନ ଘରୋଇକରଣ କରାଯିବାର ଯେଉଁ ଯେଉଁ ବ୍ୟବସ୍ଥା ଚାଲିଛି ତାକୁ ଆମେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ଯେଉଁ ଆଜି ଆୟୋଜନ କରାଯାଇଛି ପ୍ରତିବାଦ ସଭା, ଆମେ ତାକୁ ବିରୋଧ କରୁଛୁ ଏବଂ ଯଦି ଏହାର ଖୁବ୍ ଜଲ୍ଦି ଉଚ୍ଛେଦ ନ କରାଯାଏ ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ। ଆମେ ରାଜରାସ୍ତାକୁ ତ ଆଜି ବି ପ୍ରତିବାଦ କରୁଛୁ, ଏହାପରେ ଆହୁରି ପ୍ରବଳ ଭାବରେ ପ୍ରତିବାଦ କରିବୁ ବୋଲି ଆମେ ଆଜି ରାଜ୍ୟ ସରକାରଙ୍କୁ ଚେତାବନୀ। ଯେପରିକି ଆମେ ଜାଣିଥିବା ଯେତେବେଳେ କୁଳପତିମାନଙ୍କୁ ଗୋଟେ ନୋମିନି ଥିଲା, ଗଭର୍ଣ୍ଣରଙ୍କର ନୋମିନି ଦିଆହେଉଥିଲା, ରାଜ୍ୟ ସରକାରଙ୍କର ଜଣେ ନୋମିନି ଥିଲେ, UGCର ଜଣେ ନୋମିନି ଥିଲେ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନୂତନ ନିୟମ କଲେ, ବର୍ତ୍ତମାନ କୁଳପତିମାନେ ଡାଇରେକ୍ଟ ରାଜ୍ୟ ସରକାରଙ୍କର ଯେଉଁମାନେ ଚାଟୁକାରିତା କରୁଛନ୍ତି, ବିଜେଡ଼ି ସରକାର ଯେଉଁମାନେ ଚାଟୁକାରିତା କରୁଛନ୍ତି ସେମାନଙ୍କୁ ଥଇଥାନର ଗୋଟେ ବ୍ୟବସ୍ଥା କରାହେଉଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।